Hi everyone, welcome back to my new vlog. ଆଜି ହେଉଛି 21 ଫେବୃଆରୀ 2026 ମସିହା, ଯାହାକି ଆମ ଦେଶର ଆନ୍ତର୍ଜାତିକ ମାତୃଭାଷା ଦିବସ। ତ ଏହା ଉପଲକ୍ଷେ ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଆନ୍ତର୍ଜାତିକ ମାତୃଭାଷା ଦିବସ ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ସର୍ବପ୍ରଥମେ ମୁଁ କହୁଛି, ମୁଁ ହେଉଛି ଓଡ଼ିଶାର ଝିଅ, ଓଡ଼ିଆଣୀ ଆଉ ମୋ ଭାଷା ଓଡ଼ିଶାର ହେଉଛି ଝିଅ। ଓଡ଼ିଆ। ହଁ। ଓଡ଼ିଶାର ଝିଅ, ଓଡ଼ିଆରେ ମୋ ଭାଷା ହେଉଛି ଓଡ଼ିଆ। ଓଡ଼ିଆ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମୁଁ ଓଡ଼ିଆ। ମୁଁ ମୋ ଗର୍ବ ଅନୁଭବ କରେ ମୋ ଭାଷା ଓଡ଼ିଆକୁ ନେଇକି। ମୁଁ ଗର୍ବ, ମୁଁ କଲେ ଭାଷା ଓଡ଼ିଆ ନେଇକି ଓଡ଼ିଆ ଗର୍ବ। ବହୁତ ଗର୍ବ ଅନୁଭବ କରେ। ଗର୍ବ ଅନୁଭବ ମତେ କରେ। ବହୁତ ଖୁସି ଲାଗେ। ମତେ ବହୁତ ଖୁସି ଲାଗେ। ଏତେ ଷ୍ଟପ୍ ତମର ହେଲା। ବହୁତ ତ ଖୁସି ଲାଗେ। ତ ସେଥିପାଇଁ କଣ, ଆଜିକା ଜମାନାରେ ବହୁତ କିଛି ଭାଷା ଶିଖିବାକୁ ପଡ଼େ। ଯେକୌଣସି ଭାଷା ଆପଣମାନେ ଶିଖନ୍ତୁ ନା କାହିଁକି, କିନ୍ତୁ ମୋ ଭାଷାକୁ, ଆମ ଭାଷାକୁ ସମ୍ମାନ ଦିଅନ୍ତୁ ଆଉ ଉଚ୍ଚ ସ୍ତର ପର୍ଯ୍ୟନ୍ତ, ତାର ଉଚ୍ଚ ସ୍ତର ପର୍ଯ୍ୟନ୍ତ ଉଠେଇ ନିଅନ୍ତୁ। ଉଠେଇ ଆମ ନିଅନ୍ତୁ। ଭାଷାକୁ ସୁରକ୍ଷିତ ରଖିବା ହେଉଛି ଆମର କର୍ତ୍ତବ୍ୟ। ଆମ ଭାଷାକୁ ଆମେ ସମ୍ମାନ ଦେବା। ୟା ଉପରେ ଆପଣମାନଙ୍କୁ କହିବି, ସେଥିପାଇଁ ଆମର ଗଙ୍ଗାଧର ମେହର, ସ୍ୱଭାବ କବି ଗଙ୍ଗାଧର ସ୍ୱଭାବ ସ୍ୱଭାବ କବି ସ୍ୱଭାବ ଗଙ୍ଗାଧର ମେହର ଲେଖିଥିଲେ କି ଲେଖିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ ଉଚ୍ଚ ହେବା କର ନୁହଁ, ମୁଁ ତମେ କହିଲ, ମୁଁ କହିବି। ଆଚ୍ଛା, କୁହ। କଣ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ, ଉଚ୍ଚ କର ଆଗେ, ନିଜ ମାତୃଭାଷା। ନିଜ ମାତୃଭାଷା। ତାପରେ ଆଉ ଗୋଟେ ଲାଇନ୍ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ଭୂମିତା, ମମତା, ମମତା, ଯା ହୃଦୟ ଜନମି ନାହିଁ, ଯା ହୃଦୟରେ ଜନମି ନାହିଁ, ଯା ହୃଦୟ, ଯା ହୃଦୟ, ଯା ହୃଦୟ ଜନମି ନାହିଁ, ଜନମି ନାହିଁ, ତାକୁ ଯଦି ଜ୍ଞାନୀ, ତାକୁ ଯଦି ଜ୍ଞାନୀ, ଜ୍ଞାନରେ ଗଣିବା, ଜ୍ଞାନରେ ଗଣିବା, ଅଜ୍ଞାନ ରହିବେ କାହିଁ? ଅଜ୍ଞାନ ରହିବେ କାହିଁ? ତେଣୁ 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 ଆମେ ମାନେ ଆମେ ମାନେ ଆମ ଭାଷାକୁ ଆମ ଭାଷାକୁ ସମ୍ମାନ ଦେବା। ସମ୍ମାନ ଦେବା। ଆମ ଓଡ଼ିଆ ଜାତିର ଆମ ଓଡ଼ିଆ ଜାତିର, ଓଡ଼ିଆ ଝିଅ। ଓଡ଼ିଆ ଜାତି, ତମ ଓଡ଼ିଆ ଝିଅ, ହଁ, ଓଡ଼ିଆ ଜାତିକୁ ଓଡ଼ିଆ ଜାତିକୁ ଆଉ ଓଡ଼ିଆ ଭାଷାକୁ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା। ବଞ୍ଚାଇ ରଖିବା। ମୁଁ ହଉଛି ଓଡ଼ିଆ ଝିଅ। ହଁ, ଓକେ, ରହୁଛି। ଆଉ ତମେ କହୁନ। ନମସ୍କାର। ନମସ୍କାର। ଜୟ ଜଗନ୍ନାଥ। ଆମେ ଦି ଜଣ ହଉଛି ଓଡ଼ିଆ ଝିଅ। ଓଡ଼ିଆ ଝିଅ, ଆମେ ଓଡ଼ିଶାର ଝିଅ।